କ'ଣ ଆପଣ ଉଚ୍ଚ ସ୍ଥାନରୁ ତଳକୁ ଆସିଗଲେ ବୋଲି ମନ ଦୁଃଖ କରୁଛନ୍ତି କି? କ'ଣ ଆପଣଙ୍କ ହାତରୁ ପଦବୀ ଛଡ଼େଇ ନେଇଗଲେ ବୋଲି ଆପଣ ଭାରି ଚିନ୍ତିତ ଅଛନ୍ତି କି? ତେବେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆପଣ କହିବେ, ପ୍ରାଣୀର ମଙ୍ଗଳ ପାଇଁ? ହଁ ଆଜ୍ଞା। ଦିନେ ରାଜା ଆକବର ଆଉ ବୀରବଲ ଦୁଇ ଜଣ ଜଙ୍ଗଲକୁ ଶିକାର କରିବା ପାଇଁ ଯିବେ ବୋଲି ଚିନ୍ତା କଲେ। କିନ୍ତୁ ଶିକାର କରିବା ପୂର୍ବରୁ ସେ ନେଇଥିବା ଧନୁର୍ବାଣର ଧାରକୁ ନିଜ ଆଙ୍ଗୁଠିରେ ଦେଖୁଥିଲେ। ହଠାତ୍ ରାଜା ଆକବରଙ୍କର ଆଙ୍ଗୁଠିରେ ଧାର ବାଜିକି ଆଙ୍ଗୁଠିଟି କଟିଗଲା ଏବଂ ଯେତେବେଳେ ରକ୍ତ ବାହାରିଲା, ବୀରବଲ ସେପଟେ ଠିଆ ହେଇକି କହୁଛନ୍ତି, ଯାହା ହେଲା ଭଲ ହେଲା। ମାନେ ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବୀରବଲଙ୍କ ମୁହଁରୁ ଏମିତି ଶୁଣିବା ପରେ ମହାରାଜା ଆକବର ରାଗିକି ସୈନ୍ୟ ସାମନ୍ତ ସମସ୍ତଙ୍କୁ ଆଦେଶ ଦେଲେ ବୀରବଲଙ୍କୁ ନେଇକି କାରାଗାର ଭିତରେ ବନ୍ଦୀ କରିକି ରଖିବା ପାଇଁ। ମହାରାଜାଙ୍କର ଆଦେଶକୁ ମାନିକି ସୈନ୍ୟ ସାମନ୍ତ ସମସ୍ତେ ନେଇକି ବୀରବଲଙ୍କୁ କାରାଗାର କୋଠରୀ ଭିତରେ ବନ୍ଦ କରିକି ରଖିଦେଲେ ଏବଂ ମହାରାଜା ଆକବର ରଥରେ ବସିକି ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଗଲେ। ଯେତେବେଳେ ଜଙ୍ଗଲରେ ଶିକାର କରୁଛନ୍ତି, କିଛି ଶବର ଜାତିର ଲୋକ ଆଜ୍ଞା ରାଜା ଆକବରଙ୍କୁ ବାନ୍ଧିକି ନେଇକି ବଳି ଦେବା ପାଇଁ, ସେଦିନ ତାଙ୍କର ଗୋଟେ ଚଣ୍ଡୀ ପାଠ ହେଉଥିଲା। ସେ ଚଣ୍ଡୀ ପାଠରେ ଗୋଟେ ନର ବଳିର ଆବଶ୍ୟକତା ଥିଲା। ସେଥିପାଇଁ ରାଜା ଆକବରଙ୍କୁ ବଳି ପକାଇବା ପାଇଁ ନେଇଥିଲେ। କିନ୍ତୁ ତାଙ୍କର ଯିଏ ସର୍ଦ୍ଦାର ଥିଲେ, ସେ ହଠାତ୍ ରାଜାଙ୍କର ଡାହାଣ ହାତର ଆଙ୍ଗୁଠିକି ଯେତେବେଳେ ଦେଖିଦେଲେ, ଆଙ୍ଗୁଠି କ୍ଷତ ହେଇଛି ଏବଂ ରକ୍ତ ବାହାରୁଛି ଏବଂ ବଳି ପାଇଁ ଯିଏ ଉପଯୁକ୍ତ ହେଇଥାଏ, ତା ଦେହରେ କୌଣସି କ୍ଷତ ସ୍ଥାନ ନଥିବ। କିନ୍ତୁ ମହାରାଜଙ୍କର ଆଙ୍ଗୁଠିକି ଦେଖିକି ଆଜ୍ଞା ସେ ଜାଣିପାରିଲେ ମହାରାଜାଙ୍କର କ୍ଷତ ହେଇଛି। ସେଥିପାଇଁ ତାଙ୍କର ଯିଏ ସର୍ଦ୍ଦାର ଥିଲେ, ସେ ମହାରାଜା ଆକବରଙ୍କୁ ମୁକ୍ତ କରିଦେଲେ। ମହାରାଜା ଆଜ୍ଞା ଜୀବନ ବଞ୍ଚାଇବା ପାଇଁ ଦୌଡ଼ି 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 ଯେତେବେଳେ ଜଙ୍ଗଲରୁ ଆସିକି କାରାଗାର ପାଖରେ ବୀରବଲଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ବୀରବଲଙ୍କୁ ମୁକ୍ତ କରିଦେଲେ କାରାଗାରରୁ ଏବଂ ଗୋଟିଏ କଥା ପଚାରିଲେ, ଆଚ୍ଛା ବୀରବଲ, ମୋ ଜୀବନ ବଞ୍ଚିଗଲା, ହେଲେ ତମେ ଯୋଉ କାରାଗାରରେ ରହିଲ, ତମର କ'ଣ ଲାଭ ହେଲା? ଆଜ୍ଞା ବୀରବଲ କେବଳ ସେତେବେଳେ ଗୋଟିଏ କଥା କହୁଛନ୍ତି, ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ରାଜା ଆଜ୍ଞା କିଛି ବୁଝିପାରିଲେନି। କହିଲେ, ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ? ନା, ହଁ ମହାରାଜ, ଯେମିତି ଆପଣ ଜଣେ ଯାଇଥିଲେ ଶିକାର କରିବାକୁ, ଆପଣଙ୍କ ହାତରେ କ୍ଷତ ଥିଲା ବୋଲି ସେ ଆପଣଙ୍କୁ ଛାଡ଼ିଦେଲେ। କିନ୍ତୁ ଯଦି ମୁଁ ଆପଣଙ୍କ ସହିତ ଯାଇଥାନ୍ତି, ତେବେ ମହାରାଜ, ଆପଣ ଭଲ କରି ଜାଣିଛନ୍ତି, ଆପଣଙ୍କ ଦେହରେ କ୍ଷତ ଥିଲା କିନ୍ତୁ ମୋ ଦେହରେ କୌଣସି କ୍ଷତ ନଥିଲା। ସେଥିପାଇଁ ଯୋଉ ବଳି ପଡ଼ିବା ଜାଗାରେ ଆପଣ ବଳି ପଡ଼ିଥାନ୍ତେ, ସେଇ ଜାଗାରେ ଆଜି ମୁଁ ବଳି ପଡ଼ିଯାଇଥାନ୍ତି। ତେବେ ହେଇଗଲା ନା, ଜଗନ୍ନାଥ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭାବୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏହି ଜାନକାରୀ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।